ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ପରିସ୍ରା ସମୟରେ ଜଳାପୋଡ଼ା ହେବା ଏକ ସାଧାରଣ ସମସ୍ୟା ଅଟେ, କିନ୍ତୁ ଯଦି ଜଳାପୋଡ଼ା ଅଧିକ ହୁଏ ତ ତାହା ଏକ ଗମ୍ଭୀର ସମସ୍ୟାର ରୂପ ନେଇପାରେ, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କ କିଡ଼୍ନୀ ଉପରେ ଏହାର କୁପ୍ରଭାବ ପଡ଼ିପାରେ ଏବଂ କିଡ଼୍ନୀ ରୋଗର ପ୍ରଥମ ଲକ୍ଷଣ ହୋଇପାରେ। ଏହି ସମସ୍ୟାକୁ ଡକ୍ଟରୀ ଭାଷାରେ ଡ୍ୟୁସେରିଆ ବି କୁହାଯାଇଥାଏ। ଏଥିରେ ଜଳାପୋଡ଼ା ସହିତ ଯନ୍ତ୍ରଣା ହୋଇଥାଏ, କିନ୍ତୁ ଯଦି ପ୍ରାରମ୍ଭିକ ସ୍ତରରୁ ଯତ୍ନ ନିଆଯାଏ ତେବେ ଏହି ଗମ୍ଭୀର ରୋଗରୁ ଅନେକାଂଶରେ ମୁକ୍ତି ପାଇପାରିବା। ଜାଣନ୍ତୁ କି ଲବଣ, ଡାଲଚିନି ପରି ସାଧାରଣ ଘରୋଇ ଆୟୁର୍ବେଦିକ ମସଲା ଦ୍ୱାରା ଏହି ଚିକିତ୍ସା କିପରି କରାଯିବ, ଅଥବା ଏହି ଡିସୁରିଆ ରୋଗର ସବୁଠାରୁ ସହଜ ଏବଂ ସରଳ ଉପଚାର ବିଷୟରେ ଆମେ ଜାଣିବା। ଫ୍ରେଣ୍ଡ, ଶରୀର ପାଇଁ ସ୍ୱାସ୍ଥ୍ୟବର୍ଦ୍ଧକ ହୋଇଥାଏ ଲବଙ୍ଗ। ଏଥିରେ ଆଣ୍ଟି ବ୍ୟାକ୍ଟେରିଆ ସମେତ ଆଣ୍ଟି ଇନ୍ଫ୍ଲେମେଟୋରୀ ଗୁଣ ଭରପୁର ମାତ୍ରାରେ ରହିଥାଏ, କିନ୍ତୁ ଧ୍ୟାନରେ ରଖିବେ ଲବଙ୍ଗ ଖୁବ୍ ଗରମ ଅଟେ, ମାତ୍ରାଧିକ ସେବନ ଶରୀର ପାଇଁ କ୍ଷତି ପହଞ୍ଚାଇପାରେ। ଡିସିଆ ରୋଗରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ କିଛି ବୁନ୍ଦା ଲବଙ୍ଗ ତେଲ ପକାଇ ନିୟମିତ 2 ସପ୍ତାହ ପର୍ଯ୍ୟନ୍ତ ସେବନ କରନ୍ତୁ। କିଛି ଦିନ ଭିତରେ ପରିସ୍ରା ଜଳାପୋଡ଼ା ସମସ୍ୟା ଗାୟବ ହୋଇଯିବ। ଖାଲି ସେତିକି ନୁହେଁ, କେଶ ଝଡ଼ିବା ସମସ୍ୟାରୁ ଆରମ୍ଭ କରି ପେଟ ସମସ୍ୟା ପର୍ଯ୍ୟନ୍ତ ସମସ୍ୟାରେ ମଧ୍ୟ ଏହି ଔଷଧ ମାଧ୍ୟମରେ ଉପଚାର ହୋଇପାରିବ। ସାଧାରଣତଃ ଫ୍ରେଣ୍ଡ, ସ୍ୱାଦ ବଢ଼ାଇବା ପାଇଁ ଅଥବା ବାସ୍ନା ପାଇଁ ଗୁଜୁରାତିରେ ବ୍ୟବହାର କରାଯାଇଥାଏ। ମୁଖର ଦୁର୍ଗନ୍ଧକୁ ଏହା ଦୂର କରିଥାଏ। ଏହା ଛଡ଼ା ଏଥିରେ ଥିବା ପ୍ରାକୃତିକ ତତ୍ତ୍ୱ ପରିସ୍ରା ସମସ୍ୟାରୁ ମୁକ୍ତି ଦେବା ସହିତ ଜଳାପୋଡ଼ାକୁ କମାଇଥାଏ। ପ୍ରତିଦିନ ଉଷୁମ କ୍ଷୀରରେ ଗୁଜୁରାତି ଗୁଣ୍ଡ ମିଶାଇ ପିଇବା ଦ୍ୱାରା ବି ଡିସୁରିଆ ପରି ସମସ୍ୟାରୁ ମୁକ୍ତି ମିଳିଥାଏ। କିଡ଼୍ନୀର ସ୍ୱାସ୍ଥ୍ୟ ବୃଦ୍ଧି କରିବାରେ ବି ଏହା ଖୁବ୍ ଲାଭଦାୟ ଅଟେ। ଏସିଡ଼ିଟି ପରି ସମସ୍ୟାରୁ ମଧ୍ୟ ଏହା ରକ୍ଷା କରିଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟ ପରିସ୍ରା ପଡ଼ିବା ପରି ସମସ୍ୟା ଅଛି, ସେତେବେଳେ ଆପଣ ଏହି 2ଟି ଘରୋଇ ଉପଚାର ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ, ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।